ରାତିରେ ଲୋକଙ୍କ ଘରୁ କିଛି ମାଗନ୍ତୁ ନାହିଁ, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଯଦି ଆପଣ ବାରବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକରି ଯାଆନ୍ତୁ। ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘର ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କ କାମ ଜୟ ହେବ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟିକା ରଖନ୍ତୁ, ଏହାଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ। ଘର ବନେଇଲା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱରେ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନେଇବା ଉଚିତ। ଘରର ପୂର୍ବ ଦକ୍ଷିଣ କୋଣକୁ ଅଗ୍ନିକୋଣ କୁହାଯାଏ। ସେହି କୋଣରେ ରୋଷେଇ ଘର କଲେ ଭଲ ହୁଏ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ, ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ପାଇଖାନା ସର୍ବଦା ଘରର ପଛପଟେ ରଖିବା ଆବଶ୍ୟକ ଏବଂ ଠାକୁର ଘର ଓ ପାଇଖାନାକୁ ପାଖାପାଖି ରଖନ୍ତୁ ନାହିଁ। ଠାକୁର ଘର ସର୍ବଦା ଘର ଭିତରକୁ ଯିବାବେଳେ ପ୍ରଥମେ ଆସିବା ଆବଶ୍ୟକ ଏବଂ ଠାକୁର ସର୍ବଦା ପୂର୍ବ ଦିଗକୁ ମୁହଁ ହେବା ଆବଶ୍ୟକ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭଲାଭ ବାଲା ସଙ୍କେତ ଟାଙ୍ଗିବା ଆବଶ୍ୟକ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ, ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ଶୋଇବା ବେଳେ ଯେପରି କାହାର ପାଦ ସିଧା କବାଟ ସାମ୍ନାରେ ନ ରୁହେ। ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ଇଟିଲି କରିବା ସମୟରେ ଆଣରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଟିଲି ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରେ ତାଠାରେ ପରମାତ୍ମା ବାସ କରନ୍ତି, ଓ ଯେଉଁ ମଣିଷମାନେ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରନ୍ତି ସେ କେବଳ ମାୟାର ଦାସ ହୋଇଥାନ୍ତି। ଜୀବନ କଷ୍ଟକର ହୋଇପାରେ କିନ୍ତୁ ଅସମ୍ଭବ ନୁହେଁ। ସର୍ବଦା ସାହାଯ୍ୟ ଲୋଡ଼ୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ରହିବା ଓ ମଣିଷ ଚିହ୍ନିବା ଶିଖିଯାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଓ ଗୁରୁବାର ଦିନ ନିଜ ଦେହରୁ ଅଳଙ୍କାର ଖୋଲନ୍ତୁ ନାହିଁ। ଗୁରୁବାର ଦିନ ଆଲମାରିରୁ ଟଙ୍କା ବାହାର କରନ୍ତୁ ନାହିଁ। ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ଲୁଗା କାନିରେ ନିଜ ଦେହକୁ ବିଞ୍ଚନ୍ତୁ ନାହିଁ। ସପ୍ତାହକୁ ଥରେ ଘରେ ଧୁଆପୋଛା ନିଶ୍ଚୟ କରନ୍ତୁ। ଘରେ ସବୁବେଳେ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବୟସ୍କ ଲୋକଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ପିଲାଙ୍କୁ ସବୁବେଳେ ସ୍ନେହ ଓ ଆଦରରେ ରଖନ୍ତୁ। ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ, ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ, ବେଶୀ ହେଉଥିଲେ ପଶୁପକ୍ଷୀଙ୍କୁ ଖାଇବାକୁ ଦେଇଦିଅନ୍ତୁ।
ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କରନ୍ତୁ ନାହିଁ। ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ। ଖାଇ ସାରିବା ପରେ ସଙ୍ଗେ ସଙ୍ଗେ ସଫା କରି ଦିଅନ୍ତୁ। ଅତିଥି ଘରକୁ ଆସିଲେ ତାଙ୍କର ମାନ ସମ୍ମାନରେ ଅତିଥି ଚର୍ଚ୍ଚା କରନ୍ତୁ, ତାଙ୍କୁ ନିରାଶ କରନ୍ତୁ ନାହିଁ। ଅତିଥି ଦେବ ଭବ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ ତେବେ ପକେଟରେ ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।